ମୁଁ କଂଗ୍ରେସ ଜଣେ ସକ୍ରିୟ ଲୋକ ଜିତିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ନା ନା ରାଣୀ ପଟ୍ଟନାୟକ ପରିବାରକୁ ଅଣଦେଖା କରାଯାଇନି ତାଙ୍କ ପୁଅ ପୃଥ୍ୱୀରାଜ ପଟ୍ଟନାୟକକୁ ରଖାହେଇଛି ମାନେ ବେଗୁନିଆର ପିସି ସଭ୍ୟ ହିସାବରେ ମୋର ମଧ୍ୟ ପ୍ରାୟ ସମସ୍ତ ପିସି ମେମ୍ବର ପ୍ରତି ବ୍ଲକରେ ହେଇଛନ୍ତି ପ୍ରତି ମ୍ୟୁନିସିପାଲିଟିରେ ହେଇଛନ୍ତି ଗୋଟେ ହଠାତ୍ ଗୋଟେ ନ୍ୟୁଜ୍ ବାହାରିଛି ମୁଁ ଇସ୍ତଫା ଦେଇଛି ଜିଲ୍ଲା କଂଗ୍ରେସ ତରଫରୁ ମୁଁ କଣ୍ଡମ୍ କରୁଛି ଇସ୍ତଫା ଦେଇନି ମୁଁ କଂଗ୍ରେସ ଜଣେ ସକ୍ରିୟ ଲୋକ ଜିତିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ପିସି ସଭାପତି ଯାଏ ଡିସି ସଭାପତି ହେଇ ଅଛି ସଂଗଠନ କରୁଛି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଆରମ୍ଭ ହେଇଛି ରାହୁଲ ଗାନ୍ଧୀ କେମିତି ଭାରତର ପ୍ରଧାନମନ୍ତ୍ରୀ ହେବେ ଶରତ ପଟ୍ଟନାୟକ ଆରମ୍ଭ କରିବା ଆମର ରାଜ୍ୟ ପଦଯାତ୍ରା ଶରତ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବେ ସଂଗଠନ ସୁଦୃଢ଼ କରୁଛି ଭଉଣୀମାନଙ୍କ ସାଥିରେ ମିଶିକି ସଂଗଠନ ସୁଦୃଢ଼ କରୁଛି ଯୁବକମାନଙ୍କୁ ଛାତ୍ରମାନଙ୍କୁ ଆଦିବାସୀ ମୁଁ ଏଇନା ବାହାରିଲି ଗୋଟେ ବିରାଟ ଆଦିବାସୀ ମେଳା କରିଛି ଚନ୍ଦକା ବାହାରିଲି ସେଠିକି କଂଗ୍ରେସକୁ ସଂଗଠିତ କରିବା ପାଇଁ କଂଗ୍ରେସ ଦଳ ଛାଡ଼ିବାର ନାହିଁ କି ଜିଲ୍ଲା ସଭାପତି ଛାଡ଼ିବାର ନାହିଁ ଏ ଯେଉଁ ନ୍ୟୁଜ୍ଟି ବାହାରିଛି ଭୁଲ ନ୍ୟୁଜ୍ ତେଣୁକରି ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି କଂଗ୍ରେସରେ ରହିଛି କଂଗ୍ରେସରେ ଜିତିଲା ପର୍ଯ୍ୟନ୍ତ ରହିବି ଘରେ କହି ଯଦି ମୁଁ ମରିଯାଏ କେତେବେଳେ ଯଦି ମୋ ବଡ଼ି ପାଇବ ଗୋଟେ କଂଗ୍ରେସ ପତାକା ହାତ ପତାକା ଘୋଡ଼େଇ ଦେବ ନାଇଁ ନାଇଁ ମୁଁ ବିଲକୁଲ ଅସନ୍ତୁଷ୍ଟ ନାହିଁ 90 ଭାଗରୁ 95 ଭାଗ ମୋ ଚଏସ୍ ଉପରେ ପିସିସି ମେମ୍ବର ହୋଇଛନ୍ତି କ'ଣ 100କୁ 100 ହେବ 95 ଭାଗେ ଶରତ ପଟ୍ଟନାୟକ ଆମର ଚେଲା କୁମାର ରାହୁଲ ଗାନ୍ଧୀ ଏବଂ ଇଏ ମାନେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପିସିସି ମେମ୍ବର ମୋ ଚଏସ୍ ଉପରେ କରିଛନ୍ତି ମୁଁ ଅସନ୍ତୁଷ୍ଟ ହେବାର ପ୍ରଶ୍ନ ନାହିଁ ଇସ୍ତଫା ଦେବାର ପ୍ରଶ୍ନ ନାହିଁ ଏ ଭୁଲ ନ୍ୟୁଜ୍ ଆଉ ଯେମିତି ଏଭଳିଆ ଭୁଲ ନ୍ୟୁଜ୍ ନବାରେ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ନାଇଁ କାଲି କିଛି କହିନି ମୋର ତ 90 ଭାଗ 95 ଭାଗ ହେଇଛି ଗୋଟାଏ ଏପଟ ସେପଟ ହେଇଛି ଆଉ କ'ଣ 100କୁ 100 ହେବ ସୋନିଆ ଗାନ୍ଧୀ 100କୁ 100 କରିପାରିବେ ରାହୁଲ ଗାନ୍ଧୀ 100କୁ 100 କରିପାରିବେ ଶରତ ପଟ୍ଟନାୟକ 100କୁ 100 କରିପାରିବେ 95% ପିସିସି ମେମ୍ବର ମୋ ଚଏସ୍ ଉପରେ ହେଇଛି ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି ଦରକାର ନାହିଁ ସଂଗଠନକୁ ଆଗେଇ ନେବା ଯିଏ ଆସିଲେ ୱେଲକମ୍ ଅଭିନନ୍ଦନ ସ୍ୱାଇଁ ଅଭିନନ୍ଦନ ବହୁତ ବଢ଼ିଆ ହେବ ସମସ୍ତେ ଇଣ୍ଟରେଷ୍ଟେଡ୍ ଆଦିବାସୀ ବା ହରିଜନ ମହିଳାମାନେ ବହୁତ ମହିଳା କଲେଣି ଆମେ ନାଚି ନାଚି ନେଇକି ଯିବୁ ଆମେ ଆୟୋଜନ କରୁଛୁ ଇନ୍ଦିରା ପାର୍କରୁ ବିରାଟ ପ୍ରସେସନ୍ ନେଇକି ଯିବୁ ଆମେ ଷ୍ଟେସନ୍ ଦେଇ ପୁରା ଏଠି ଫୁଲନଖରା ପର୍ଯ୍ୟନ୍ତ କଟକ ଜିଲ୍ଲାବାଲା ଫୁଲନଖରାଠୁ ଆମକୁ ରିସିଭ୍ କରିବେ ତାପରେ ଯେତେବେଳେ ଆସିବେ ନୟାଗଡ଼ ଛାଡ଼ି ଖୋର୍ଦ୍ଧା ଖୋର୍ଦ୍ଧାରୁ ଗୋଟେ ବିରାଟ ଆକାରରେ ଆଣିବୁ ବରୁଣେଇରୁ ଗୋଟେ ବଢ଼ିଆ ଖାଇବା ପିଇବା କରିବୁ ଜନସାଧାରଣଙ୍କୁ ଦେବୁ ପଦଯାତ୍ରୀମାନଙ୍କୁ ଦେବୁ ଗୋଟେ ଆନନ୍ଦ ଉଲ୍ଲାସରେ କଂଗ୍ରେସ ଦଳ 2024ରେ ଆସିବ ଆଗେଇ ଯିବୁ।